ଏଇଟା ଆକ୍ଚୁଆଲି କାଶ୍ମୀରର ଖାଲିଲ ପ୍ୟାଲେସ୍ର ହୋଟେଲଟା। ଏଇଟା ଆକ୍ଚୁଆଲି ସବୁ ହୋଟେଲ ସାରା ସବୁ କାଠରେ ହିଁ ହେଇଥିଲା। ଆକ୍ଚୁଆଲି କାଶ୍ମୀରରେ ପ୍ରାୟ ସବୁ ଯେତିକ ଲକ୍ଜରୀ ହୋଟେଲ ଗୁଡ଼ା ସବୁ କାଠରେ ହିଁ ହେଇଥାଏ। ୟାର ରୁମ୍ ଭିତରେ ବି ବଢ଼ିଆ ଥିଲା। ରୁମ୍ ଭିତର ଭ୍ୟୁ ଜଷ୍ଟ, ଏଇଟା ଇଭିନିଂ ଟାଇମ୍ର ଭ୍ୟୁଟା। ତ ୟାର ସେ ଯେଉଁ ଝରକାଟା ଯେଉଁ ଥିଲା, ତ ଏ ଝରକାଟା ଓପନ୍ କରିହେବନି, ବଟ୍ ଓପନ୍ କଲେ ଅଧିକ ଥଣ୍ଡା ଲାଗିବ ନା, ସେଥିପାଇଁ ଇଭିନିଂ ଟାଇମ୍ରେ ଦେଖନ୍ତୁ, ଏମିତି ଇଭିନିଂ ଟାଇମ୍ରେ କେତେ ସୁନ୍ଦର ଦେଖାଯାଉଛି। ଆଉ ପୁରା ହୋଟେଲ ବାହାରେ ଏତିକି ସ୍ନୋ ଥିଲା ତାଙ୍କର। ପୁରା ହୋଟେଲର ସେ ଯେଉଁ ତାଙ୍କ ସେପଟେ ତ ଛାତ ନଥାଏ, ସେ କ'ଣ ବି ସେଇଟା ଯେଉଁ ଉପରେ କୁହନ୍ତି, ପୁରା ଫୁଲ୍ ବରଫ ଥିଲା ସେଥିରେ। ହୋଟେଲ ବାହାରେ ବି ଦେଖୁନାହାନ୍ତି କେତେ ବରଫ। ତ ଏଇଟା ତାଙ୍କର ଯେଉଁ ଆମେ ଖାଇବାକୁ ଯାଇଥିଲୁ, ଯେବେ ହୋଟେଲରେ ତଳେ ଯାଇଥିଲୁ, ଆମେ ବୁଫେରେ ଯେବେ ଖାଇବାକୁ ଯାଇଥିଲୁ, ସେବେ ବି ଦେଖନ୍ତୁ ଏତେ ସାରା ସ୍ନୋ ସବୁ ସେଠି ଥିଲା। ପୁରା ଝରକାରେ ସବୁ ସ୍ନୋ ଦେଖାଯାଉଛି। ଆକ୍ଚୁଆଲି ଏଇଟା ମୁଁ ସେ ହୋଟେଲ ବାହାରେ ଫଟୋ ସୁଟ୍ କରୁଥିଲି। ମୋତେ ପ୍ରାୟ ସବୁ କହିଲେ ୟେଲୋ ଶାଢ଼ୀ ଆହୁରି ବେଟର୍ ଲାଗିଥାନ୍ତା। ଆପଣ ମୋତେ କମେଣ୍ଟ କରିବେ, ୟେଲୋ ଭଲ ଲାଗିଥାନ୍ତା ନା ରେଡ଼୍?